ଓଡ଼ିଶାର କୈଳାସ କୁହାଯାଉଥିବା କପିଳାସ ମନ୍ଦିରର ଇତିହାସ ବିଷୟରେ ଚାଲନ୍ତୁ ଆଜି ଜାଣିବା। ବହୁତ ବର୍ଷ ପୂର୍ବେ ଏହି ପର୍ବତରେ ବସି ତପସ୍ୟା କରୁଥିଲେ ମହାତପସ୍ୱୀ ମହର୍ଷି କପିଳ। ସେ ନିତ୍ୟ ଶିବନାମ ସ୍ମରଣରେ ଲୀନ ରହୁଥିଲେ। ତାଙ୍କ ଅଗାଧ ଭକ୍ତିରେ ପ୍ରସନ୍ନ ହୋଇ ଭଗବାନ ଶିବ ସ୍ୱୟଂ ଜ୍ୱଳନ୍ତ ଜ୍ୟୋତିର୍ଲିଙ୍ଗ ରୂପେ ସେଠାରେ ପ୍ରକାଶିତ ହେଲେ ଏବଂ ମହର୍ଷି କପିଳଙ୍କୁ କହିଲେ, ହେ କପିଳ ମୁନି, ତମ ଭକ୍ତିରେ ମୁଁ ଅତ୍ୟନ୍ତ ପ୍ରସନ୍ନ। କୈଳାସ ପରେ ଏହି ପର୍ବତରେ ମୁଁ ଚନ୍ଦ୍ରଶେଖର ରୂପେ ନିବାସ କରିବି। ଏହିଠାରେ ମୋତେ ଯିଏ ପୂଜା କରିବ, ମୁଁ ତାକୁ ଶାନ୍ତି ଆଉ ମୋକ୍ଷ ଦେବି। ସେହି ଦିନଠାରୁ ଏହି ସ୍ଥାନର ନାମ ହେଲା କପିଳାସ, ଅର୍ଥାତ୍ କପିଳ ଋଷିଙ୍କ ଆଶ୍ରମ। ଏହି ଘଟଣାର ବହୁତ ବର୍ଷ ପରେ ଗଙ୍ଗବଂଶର ରାଜା ନରସିଂହ ଦେବ ଦ୍ୱିତୀୟ ଏକ ରାତିରେ ଭଗବାନ ଶିବଙ୍କୁ ସ୍ୱପ୍ନ ଦେଖିଲେ। ସେହି ସ୍ୱପ୍ନରେ ଭଗବାନ ଶିବ କହିଲେ, ହେ ରାଜନ, କପିଳାସ ପର୍ବତରେ ଯେଉଁଠି ମୁଁ କପିଳ ମୁନିକୁ ଦର୍ଶନ ଦେଇଥିଲି, ସେଠି ମୋର ଏକ ମନ୍ଦିର ନିର୍ମାଣ କର। ମହାରାଜଙ୍କ ତତ୍କ୍ଷଣାତ୍ ଆଦେଶରେ କାରିଗର ଓ ପୂଜାରୀମାନେ କପିଳାସ ପର୍ବତରେ ଏକ ଭବ୍ୟ ମହାନ ମନ୍ଦିର କଳିଙ୍ଗ ଶୈଳୀରେ ନିର୍ମାଣ କଲେ। ଶିବଙ୍କର ଚନ୍ଦ୍ରଶେଖର ରୂପ ଦେଖିବା ଲାଗି ଲକ୍ଷ ଲକ୍ଷ ଭକ୍ତ 1352 ପାହାଚ ଚଢ଼ି ଏଠାକୁ ଆସିଥାନ୍ତି।